ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମିଥୁନ ରାଶି ବାର୍ଷିକ ରାଶିଫଳ 2026। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2026 କେମିତି ରହିବ, ଶୁଭ ରଙ୍ଗ କ'ଣ, ଶୁଭ ବାର କ'ଣ, ଆର୍ଥିକ ସ୍ଥିତି କେମିତି ରହିବ, କର୍ମକ୍ଷେତ୍ର କେମିତି ରହିବ, ବେପାର କ୍ଷେତ୍ର କେମିତି ରହିବ, ପାରିବାରିକ ସମ୍ପର୍କ କେମିତି ରହିବ, ଶରୀର ନିରୋଗ ରହିବ ନା ନାହିଁ, ସବୁ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ତାହେଲେ ଦର୍ଶକ ବନ୍ଧୁ, ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ଧଳା ରଙ୍ଗ। ତାହେଲେ ମିଥୁନ ରାଶି ବ୍ୟକ୍ତିବିଶେଷ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ସମୟରେ ସବୁଜ ରଙ୍ଗର ଏବଂ ଧଳା ରଙ୍ଗର ବସ୍ତ୍ର ପରିଧାନ କରି ଯଦି କାର୍ଯ୍ୟକୁ ଆରମ୍ଭ କରିବେ, ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟ ସଫଳ ହେବ। ଶୁଭବାର ହେଉଛି ରବିବାର, ବୁଧବାର ଏବଂ ଶୁକ୍ରବାର। ତେଣୁ ଆପଣ ଯଦି କୌଣସି ନୂତନ କର୍ମ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯଦି ବାଣିଜ୍ୟ କର୍ମ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯେକୌଣସି ଯଦି ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯାଉଛନ୍ତି, ତାହେଲେ ମନେ ରଖନ୍ତୁ, ମିଥୁନ ରାଶି ବ୍ୟକ୍ତି ବିଶେଷ ରବିବାର ଦିନ, ବୁଧବାର ଦିନ ନଚେତ ଶୁକ୍ରବାର ଦିନ ଯଦି ଆପଣ କାର୍ଯ୍ୟକୁ ଆରମ୍ଭ କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ବର୍ଷର ଆରମ୍ଭରୁ 5 ମାସ ଏବଂ ବର୍ଷ ଶେଷରେ 2 ମାସ ଆପଣଙ୍କୁ ମଧ୍ୟମ ଫଳ ପ୍ରାପ୍ତି ହେବ। ବାକି ସମୟ ଆପଣଙ୍କ ପାଇଁ ସବୁଠାରୁ ଶୁଭ ସମୟ ଅଟେ। ରାହୁ ଆପଣଙ୍କୁ ବର୍ଷ ସାରା ଅଶୁଭ ଫଳ ପ୍ରଦାନ କରିବେ। କର୍ମକ୍ଷେତ୍ରରେ ନାନାଦି ସମସ୍ୟା ଦେଖାଦେବ। ଯେହେତୁ ରାହୁ ଆପଣଙ୍କୁ ବର୍ଷ ସାରା ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତେଣୁ ବର୍ଷ ସାରା ନାନାଦି ବାଧାବିଘ୍ନ ଆପଣଙ୍କର କର୍ମକ୍ଷେତ୍ରରେ ଆସିବ। କିନ୍ତୁ ବୃହସ୍ପତି ଯେହେତୁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି, ସେହି ଦୁଃଖ କଷ୍ଟ ଆପଣଙ୍କର ଅନୁଭବ ସେତେଟା ଆପଣଙ୍କୁ ହେବ ନାହିଁ। ଆପଣଙ୍କ ବୈବାହିକ ଜୀବନ ସୁଖମୟ ହେବ। ଆପଣଙ୍କ ବୈବାହିକ ଜୀବନ ଅତ୍ୟନ୍ତ ଭଲରେ କଟିବ। ଶରୀର ନିରୋଗ ରହିବ। ଆର୍ଥିକ କ୍ଷେତ୍ରରେ ଉତ୍ଥାନ ପତନ ଦେଇ ଆପଣ ଗତି କରିବେ। କର୍ମ କ୍ଷେତ୍ରରେ ବିଳମ୍ବେ କାର୍ଯ୍ୟ ସିଦ୍ଧି। ଆପଣଙ୍କ କର୍ମକ୍ଷେତ୍ରରେ ବାଧାବିଘ୍ନ ଆସିଲେ ମଧ୍ୟ ଆପଣ ସେଇ ବାଧାବିଘ୍ନକୁ ଏଡ଼େଇ ନିଶ୍ଚିତ ଭାବରେ କର୍ମକ୍ଷେତ୍ରର ଶୀର୍ଷରେ ପହଞ୍ଚିବେ। ଚାକିରି କ୍ଷେତ୍ରରେ ପଦୋନ୍ନତିର ସୁଯୋଗ ରହୁଛି। ଯେଉଁମାନେ ଅନେକ ଦିଗରୁ ଅନେକ ଦିନରୁ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ଏହି ବର୍ଷ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କୁ ଏହି ବର୍ଷ ନୂତନ କର୍ମ ମିଳିବାର ସୁଯୋଗ ରହିଛି। ଯେଉଁମାନେ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଏହି ବର୍ଷ ସେମାନେ ପ୍ରେମ ବିବାହରେ ମଧ୍ୟ ସଫଳ ହେବେ ଏବଂ ଶରୀର ବି ନିରୋଗ ରହିଲେ ସୁଦ୍ଧା ଆପଣଙ୍କର ସେହି ସଙ୍କଟ ଆପଣଙ୍କୁ ଅନୁଭବ ହେବ ନାହିଁ। ପ୍ରତିକାର ସ୍ୱରୂପ ମଙ୍ଗଳବାର ଦିନ ଆପଣମାନେ ଦେବୀ ମନ୍ଦିରକୁ ଯାଆନ୍ତୁ, ମାଙ୍କୁ ପ୍ରସାଦ ଲଗାନ୍ତୁ, ମାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କର ଏହି ବର୍ଷଟି ଅତ୍ୟନ୍ତ ମଙ୍ଗଳମୟ ହେବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।